ଆମର ପ୍ରଧାନମନ୍ତ୍ରୀ ପରା ବଡ଼ ବିଚିତ୍ର ଲୋକ ଦେଖୁନାହାନ୍ତି, ସବୁ ଧର୍ମ ସହିତ ତାଙ୍କର ସମ୍ପୂର୍ଣ୍ଣ ଲିଙ୍କ୍ ଅଛି, ସବୁ ଜାଗାରେ ସେଟେଲ୍ ହେଉଛନ୍ତି, ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ଆଉ ସମସ୍ତେ ଦେଖୁନାହାନ୍ତି ପ୍ରେମ ନମସ୍କାର କରୁଛନ୍ତି। କିନ୍ତୁ ଆମ ଭାରତବାସୀମାନେ ଯାହାକି ପଞ୍ଜାବର ଶ୍ରୀନଗର ଗ୍ରାମର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଖୁଲମ ଖୁଲା ସେମାନେ ପ୍ରଭୁଙ୍କୁ ଗୌରବ କରୁଛନ୍ତି, ପ୍ରଭୁଙ୍କୁ ସେମାନେ ନିରନ୍ତର ଧନ୍ୟବାଦ ଦେଉଛନ୍ତି। ସେମାନେ ଡିକ୍ଲେୟର କରୁଛନ୍ତି ଜିସ ଛଡ଼ା ଅନ୍ୟ କେହି ନାହିଁ ପଇତ୍ରାଣ ଦେବା ପାଇଁ, ତାଙ୍କ ମନରେ ଟିକିଏ ଭୟ ନାହିଁ, କାରଣ ପ୍ରଭୁଙ୍କୁ ସେମାନେ ଜାଣିଛନ୍ତି। ସେଇ ଜୀବିତ ଈଶ୍ୱର ସେମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ, ଏହା ତାଙ୍କ ଯୋଜନା। ଆଉ ସହସ୍ର ଲୋକ ବର୍ତ୍ତମାନ ଡୁବ ନେଉଛନ୍ତି, ବର୍ତ୍ତମାନ ଦେଖନ୍ତୁ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ସେ କିଛି ଦେଶବାସୀମାନଙ୍କୁ ସେବା କରିବା ବଦଳେ ସେମାନଙ୍କ ବିରୋଧାଚରଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ସବୁ ଧର୍ମ ସହିତ ତାଙ୍କର ଭଲ ଲିଙ୍କ୍ ଅଛି, ସେ ସମସ୍ତ ଧର୍ମ ଭଲ ଭାବରେ ଜାଣନ୍ତି, କିନ୍ତୁ ଗୋଟେ ଶିକ୍ଷା ସେ ପାଇନାହାନ୍ତି, ମାନବ ଧର୍ମ ହିଁ ଈଶ୍ୱରଙ୍କ ଧର୍ମ। ଯଦି ମନୁଷ୍ୟକୁ ଯଦି ସେ ନିର୍ଯାତନା ତାଳନା ଦେବେ, ତାହେଲେ ସେ ଈଶ୍ୱରଙ୍କୁ କେବେ ମଧ୍ୟ ଜାଣିବେନି, ଈଶ୍ୱରଙ୍କୁ ତାଙ୍କରି ହୃଦୟ ମଧ୍ୟରେ କଦାପି ରହିବେନି। କିନ୍ତୁ କ'ଣ କରିବେ, ତାଙ୍କରି ଅନେକ ଚେଲା ଅଛନ୍ତି, ତାଙ୍କୁ ସେମାନେ ଯାହାକି ଉଠାଉଛନ୍ତି କହୁଛନ୍ତି ବିରୋଧାଚରଣ କରି। ବର୍ତ୍ତମାନ ହିନ୍ଦୁ ରାଷ୍ଟ୍ରରେ ଯାହାକି ଖ୍ରୀଷ୍ଟିଆନମାନଙ୍କୁ ରହିବାର ନାହିଁ, ମୁସଲିମ ଭାଇମାନଙ୍କୁ ରହିବାର ନାହିଁ, ଅନ୍ୟାନ୍ୟ ଭାଇମାନେ ରହିପାରିବେନି, କାରଣ ଆମର ହିନ୍ଦୁସ୍ତାନ କେବଳ ହିନ୍ଦୁମାନେ ରହିବେ, ତାଙ୍କୁ ସେମାନେ ଯାହାକି ଉପରକୁ ଉଠାଉଛନ୍ତି। ଆଉ କ'ଣ କରିବେ ଆମର ପ୍ରଧାନମନ୍ତ୍ରୀ ଜାଣିପାରୁନାହାନ୍ତି। ଦେଖନ୍ତୁ, ଏ ଭାରତବର୍ଷର ଶାସନକର୍ତ୍ତା ହୋଇ ସମସ୍ତେ ୟାଙ୍କୁ ଭୋଟ ଦେଇଛନ୍ତି, ଏପରି ସେ ବିଚାରଣ ବେଳେ ଯାହାକି ଶାସନ କରିବେ ସମସ୍ତଙ୍କୁ କାହାକୁ ଜଣା ନାହିଁ, କିନ୍ତୁ ଏମିତି ହେଲେ ଆଗାମୀ ଦିନମାନଙ୍କରେ ବଡ଼ ଅସୁବିଧାରେ ସେ ପଡ଼ିବେ। କିନ୍ତୁ ଆମେ ଏଇ ଖ୍ରୀଷ୍ଟାନ ଭାଇ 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 ଭଉଣୀମାନେ ଆମେ ଜାଗ୍ରତ ହେବା, କେବଳ ଆମେ ପ୍ରଭୁଙ୍କୁ ଭରସା କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ନିକଟକୁ ଆମେ ଡାକିବା, ଯିଏକି ଆମକୁ ସବୁ ବିପଦରୁ ଉଦ୍ଧାର କରିବେ। କୌଣସି ଆର୍ଏସ୍ଏସ୍ କିମ୍ବା କୌଣସି ସୈତାନର କାର୍ଯ୍ୟ ଆମ ଜୀବନରେ ଆସିପାରିବ ନାହିଁ, କେହି ମଧ୍ୟ ଆମକୁ ବିତାଡ଼ିତ କରିପାରିବେ ନାହିଁ, କାରଣ ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି। ଦେଖନ୍ତୁ, ମୋର ଯଦି ଆପଣମାନେ ଭିଡ଼ିଓ ପସନ୍ଦ କରୁଛନ୍ତି, ମୋର ଆପଣଙ୍କ ହୃଦୟରେ ଯଦି ଯୀଶୁ ଅଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଏବଂ ଆପଣମାନଙ୍କ ହୃଦୟରେ ଯୀଶୁ ଅଛନ୍ତି, ତେବେ ଆପଣମାନେ ଭୟ କରନ୍ତୁ ନାହିଁ, ଖୁଲମ ଖୁଲା ଈଶ୍ୱରଙ୍କ ପ୍ରଶଂସା କରନ୍ତୁ। କେହି ମଧ୍ୟ କ'ଣ ଶକ୍ତି ମଧ୍ୟ ଆପଣଙ୍କୁ ଅଟକାଇ ପାରିବ।